ଶୁଭାଭିନନ୍ଦନମ୍, ଶୁଭାଭିନନ୍ଦନମ୍, ଶୁଭାଭିନନ୍ଦନମ୍। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମମ ଆତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆତ୍ମା ଆଲୋକ ଦୃଷ୍ଟି ଆଲୋକ ଦ୍ୱାରା ସୂର୍ଯ୍ୟାଲୋକ ଦର୍ଶନ କରିଥାଏ, ଅର୍ଥାତ୍ ମୁଁ ମୋ ଦ୍ୱାରା ମୋତେ ଦେଖିଲି। ଏହାକୁ ଆତ୍ମଦର୍ଶନ କହନ୍ତି। ଗ୍ରନ୍ଥ ପଢ଼ିବାରେ ଯେତିକି ଆନନ୍ଦ ମିଳେ, ତା ଅପେକ୍ଷା ମଣିଷକୁ ପଢ଼ିଲେ, ନିଜକୁ ପଢ଼ିଲେ, ଭଗବାନଙ୍କୁ ପଢ଼ିଲେ, ଗୁରୁଙ୍କୁ ପଢ଼ିଲେ ଅନୁଭବ ନିଶ୍ଚୟ ବୃଦ୍ଧି ହୋଇଥାଏ। ସୁମତି ସମ୍ପତ୍ତି, କୁମତି ବିପତ୍ତି। ଏଣୁ ସତ୍ସଙ୍ଗ କଲେ କୁସଙ୍ଗ ଆପେ ଆପେ ଦୂରେଇଯାଏ। ମୁନି ଋଷିର ଦେଶ ଏ ଭାରତବର୍ଷ। ଆମର ପରମ ସୌଭାଗ୍ୟ ଯେ ଆମେ ଭାରତବର୍ଷରେ ଜନ୍ମଗ୍ରହଣ କରିଛୁ। ଆମ ଆଖି ଆଗରେ ଯେତେବେଳେ ସାଧୁସନ୍ଥମାନଙ୍କୁ ଦେଖୁ, ସେତେବେଳେ ଭାବିଥାଉ ଯେ ଏ ଜଣେ ହରିଙ୍କର ଦୂତ, ସେ ଆମକୁ ଭଗବାନଙ୍କ ସନ୍ଦେଶ ଦେବା ପାଇଁ ଆସିଛନ୍ତି। ଏହିପରି ମହାପୁରୁଷମାନଙ୍କ ମଧ୍ୟରୁ କିଏ ଯୋଗୀ, କିଏ ଜ୍ଞାନୀ, କିଏ ପ୍ରେମୀ। ଇଷ୍ଟବନ୍ଧୁ ମହାରାଜ ଯେ କି ସଖା ଭାବର ରସିକ, ତାଙ୍କର କୃଷ୍ଣଙ୍କ ସଙ୍ଗେ ଲୀଳା ଅବର୍ଣ୍ଣନୀୟ। ପବିତ୍ର ରଥଯାତ୍ରା ଦିନ ପୁଣ୍ୟାତ୍ମା କୃଷ୍ଣଚନ୍ଦ୍ର ଓ ଉମାମଣିଙ୍କ ଔରସରୁ ଜନ୍ମଗ୍ରହଣ କରିଥିବା ଏହି ଯୁଗଜନ୍ମା ମହାପୁରୁଷଙ୍କ ପିଲାଦିନ ନାମ ଥିଲା ସୁଶାନ୍ତ। ତାଙ୍କର ପୂର୍ବପୁରୁଷ 5 ଜଣ ସାଧୁ ହୋଇଯାଇଛନ୍ତି। ତାଙ୍କର ଜେଜେବାପା ପରମ ପୂଜ୍ୟ ଜୟକୃଷ୍ଣ ଦାସଜୀ ମହାରାଜ, ଯିଏକି ବୃନ୍ଦାବନର କାମ୍ୟବନରେ ତପସ୍ୟା କରି ନିଜ ସ୍ୱହସ୍ତରେ ଭଗବାନ କୃଷ୍ଣ ବଳରାମଙ୍କୁ ଜଳପାନ କରାଇବାର ବିରଳ ସୌଭାଗ୍ୟ ଅର୍ଜନ କରିଥିଲେ। ଇଷ୍ଟବନ୍ଧୁ ମହାରାଜ ମଧ୍ୟ ନିଜ ଜେଜେବାପାଙ୍କ ପଦାଙ୍କ ଅନୁସରଣ କରି ବାଲ୍ୟକାଳରେ ସଖା ଶ୍ରୀକୃଷ୍ଣଙ୍କ ଡାକରାରେ ଶୟନ ଅବସ୍ଥାରୁ ଉଠି ପଡ଼ି କବାଟ ଖୋଲି ତାଙ୍କୁ ଅନୁଧାବନ କରି ଜହ୍ନ ଆଲୁଅରେ ତାଙ୍କ ସ୍କନ୍ଧରେ ହାତ ପକାଇ ଖେଳିଥିଲେ। ସୁତରାଂ ଆଉ ଜୀବନରେ ସେ ଅନ୍ୟ କାହା ସହିତ ନ ଖେଳିବାକୁ ଜିଦ୍ କରି ସନ୍ନ୍ୟାସ ହୋଇ ସାରା ଜୀବନ ଶ୍ରୀ କୃଷ୍ଣଙ୍କ ସହିତ ମନ, ଧ୍ୟାନ, କର୍ମ ଓ ବାଣୀରେ ଖେଳି ଚାଲିଛନ୍ତି। ଆମେ କାମନା କରୁଛୁ କି ସେ ତାଙ୍କ ଖେଳ ଆହୁରି ଅନେକ ଯୁଗ ପର୍ଯ୍ୟନ୍ତ ଅବ୍ୟାହତ ରଖନ୍ତୁ, ତାଙ୍କ ବାଣୀ, କର୍ମ ଓ ଆଚରଣରେ ଆମକୁ ଅପ୍ୟାୟିତ କରନ୍ତୁ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏ ଅବସରରେ ଇଷ୍ଟବନ୍ଧୁ ମହାରାଜଙ୍କ ସପ୍ତଦଶତମ ଧରାବତରଣ ବାର୍ଷିକ ଉତ୍ସବ ଉପଲକ୍ଷେ ଶ୍ରଦ୍ଧାଳୁ, ଶୁଭେଚ୍ଛୁ, ଭଗବତଦର୍ଶୀ ପୁଣ୍ୟାତ୍ମା ଭକ୍ତଗଣଙ୍କୁ ଶୁଭାଶୀର୍ବାଦ। ଭଗବାନ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ସମସ୍ତ ବିଶ୍ୱ ତଥା ବିଶ୍ୱବାସୀଙ୍କର ମଙ୍ଗଳାକାଂକ୍ଷା କରି ସର୍ବକ୍ଷେତ୍ରେଷୁ ସମୃଦ୍ଧି ଓ ପ୍ରଗତି କାମନା କରୁଅଛୁ।